ନାଁଟି ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ, ବଡ଼ା ପାଓ ଗାଲ। ବଡ଼ା ପାଓ ଗାଲ ହେଉଛନ୍ତି ଚନ୍ଦ୍ରିକା ଗେରା ଦୀକ୍ଷିତ, ଯାହାଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ଏଇ ବଡ଼ା ପାଓ ଗାଲ ଏବେ ବିଗ୍ ବସ୍ ଓଟିଟି 3ରେ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କରୁ କରୁ ଚର୍ଚ୍ଚାକୁ ଆସିଯାଇଛନ୍ତି ବଡ଼ା ପାଓ ଗାଲ। ତେବେ ଆସନ୍ତୁ ଜାଣିବା ଏଇ ବଡ଼ା ପାଓ ଗାଲଙ୍କ ସମ୍ପର୍କରେ, ଆଉ ତାଙ୍କୁ କାହିଁକି କୁହାଯାଉଛି ବଡ଼ା ପାଓ ଗାଲ। ବଡ଼ା ପାଓ ବିକ୍ରି କରିଥାନ୍ତି ଚନ୍ଦ୍ରିକା। ଚନ୍ଦ୍ରିକାଙ୍କର ଦିଲ୍ଲୀରେ ଏଇ ବଡ଼ା ପାଓର ଦୋକାନ ଅଛି, ଯାହାର ଭିଡ଼ିଓ ସବୁବେଳେ ସୋସିଆଲ ମିଡ଼ିଆରେ ପ୍ରାୟତଃ ଭାଇରାଲ ହୋଇଥାଏ। ଖାଲି ଏତିକି ନୁହେଁ, ଚନ୍ଦ୍ରିକାଙ୍କ ବଡ଼ା ପାଓର ବିକ୍ରିକୁ ଦେଖି କିଛି ଲୋକ ଅନ୍ଦାଜ ଲଗାନ୍ତି ତାଙ୍କ ଇନକମ୍ କେତେ ହୋଇଥିବ, କାହିଁକିନା ବଡ଼ା ପାଓ ବିକ୍ରି କରି ଚନ୍ଦ୍ରିକା ଏବେ କୋଟିପତି। ଚନ୍ଦ୍ରିକା ସବୁବେଳେ ଲକ୍ଜରୀ କାର୍ରେ ବୁଲୁଥିବାର ନଜର ମଧ୍ୟ ଆସିଥାନ୍ତି। ବିଗ୍ ବସ୍ ଓଟିଟିକୁ ଆସିବା ପରେ ଚନ୍ଦ୍ରିକା ତାଙ୍କର ପ୍ରତିଦିନର ଇନକମ୍ର ଖୁଲାସା କରିଛନ୍ତି। ତେବେ ତାଙ୍କର ଗୋଟିଏ ଦିନର ଇନକମ୍ ଶୁଣିଲେ ଏମ୍ବିଏ ଏବଂ ଇଞ୍ଜିନିୟର୍ସମାନେ ଚକିତ ହେବେ। ଚନ୍ଦ୍ରିକା ତାଙ୍କ ବଡ଼ା ପାଓ ଦୋକାନରୁ ଦିନକୁ 40,000 ଟଙ୍କା ରୋଜଗାର କରିଥାନ୍ତି। ଯଦି ଆନୁମାନିକ ହିସାବ ଲଗାଇବା ତେବେ ମାସକୁ ଚନ୍ଦ୍ରିକାଙ୍କର ଇନକମ୍ 1,20,000 ହେବ। ଆଜିକା ଡେଟ୍ରେ ସାଧାରଣତଃ ସୁନ୍ଦରୀ ଆଉ ସ୍ମାର୍ଟ ଥିବା ଯୁବତୀମାନେ ଫାଷ୍ଟଫୁଡ୍ ବିଜନେସ୍ କରିବାକୁ ମନ ବଳାଉଛନ୍ତି, ଆଉ କିଛି ପରିବାରର ନିଷ୍ପତ୍ତି ଉପରେ ନିର୍ଭର କରୁଥିବା ବେଳେ କେହି କେହି ବେପାର କରିବାକୁ ସଙ୍କୋଚ ପ୍ରକାଶ କରିଥାନ୍ତି। କିନ୍ତୁ ବଡ଼ା ପାଓ ବିକ୍ରି କରିବାକୁ ଲାଜ କି ସଙ୍କୋଚ କରିନଥିଲେ ଚନ୍ଦ୍ରିକା। ସେଥିପାଇଁ ଆଜି ସଫଳତାର ସ୍ୱାଦ ଚାଖିଛନ୍ତି ଚନ୍ଦ୍ରିକା ଦୀକ୍ଷିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।